ସାଙ୍ଗମାନେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦୁଇଟି ନୂଆ ଟିପ୍ସ ଗୁଡ଼ିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଧୈର୍ଯ୍ୟର ସହିତ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୁଁ ନେକ୍ସଟ ଭିଡ଼ିଓ ଛାଡ଼ୁ ଛାଡ଼ୁ ଆପଣଙ୍କ ପାଖକୁ ବି ନୋଟିଫିକେସନ୍ ଫାଷ୍ଟ ଯିବ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜିର ଆମର ଫାଷ୍ଟ ଟିପ୍ସରେ ରହିଛି, ଯଦି ଆମେ ଯେତେବେଳେ ବାହାରକୁ ଯାଉଛନ୍ତି କିମ୍ବା ଘରେ ଶାଢ଼ୀ ଯେତେବେଳେ ପିନ୍ଧୁଛନ୍ତି, ଯେତେବେଳେ ପିନ୍ ଅପ୍ କରୁଛନ୍ତି, ଆମେମାନେ ଦେଖିବେ ବାହାରକୁ ସେଇ ପିନ୍ ଲଗାଇଲା ପରେ ବାହାରକୁ ପୁରା ସ୍ପଷ୍ଟ ଭାବରେ ଦେଖାଯିବ। ସେଥିପାଇଁ ଆମେ କ'ଣ କରିବା ନା, ସେଇଟା ନ ଦେଖାଯିବା ପାଇଁ ଆମେ କ'ଣ କରିବା, ଆମେ ନେଇ ଆସିବା। ଆଜିକାଲି ତ ସମସ୍ତେ ନେଲ୍ ପଲିସ୍ ୟୁଜ୍ କରୁଛନ୍ତି ଆଉ ପ୍ରାୟତଃ ସମସ୍ତଙ୍କ ଘରେ ମାନେ ମ୍ୟାଚିଂ କଲର୍ର ନେଲ୍ ପଲିସ୍ ରହୁଛି। ସେଥିପାଇଁ ଆମେ କ'ଣ କରିବା, ଗୋଟେ ମ୍ୟାଚିଂ କଲର୍ର ଶାଢ଼ୀ ଯେଉଁ କଲର୍ର ପିନ୍ଧିବେ କିମ୍ବା ଡ୍ରେସ୍ ଯେଉଁ କଲର୍ର ପିନ୍ଧିବେ ମ୍ୟାଚିଂ କଲର୍ର ଗୋଟେ ନେଲ୍ ପଲିସ୍ ନେଇ ଆସିବେ। ତାପରେ ଯେଉଁ ପିନ୍ ଆପଣ ଲଗାଇଥିବେ, ବଡ଼ ପିନ୍ ହେଉ କିମ୍ବା ଛୋଟ ପିନ୍, ସେଇ ପିନ୍ରେ ସମ୍ପୂର୍ଣ୍ଣ ଆପଣ ନେଲ୍ ପଲିସ୍ଟି ଏଇ ଟାଇପ୍ର ଲଗାଇଦେବେ। ଦେଖନ୍ତୁ ମୁଁ କେଉଁ ଟାଇପ୍ର ଲଗାଉଛି। ଏଇ ଟାଇପ୍ର ସମ୍ପୂର୍ଣ୍ଣ ଭାବରେ ପୁରା ସମ୍ପୂର୍ଣ୍ଣ ପିନ୍ ଉପରେ ଲଗାଇଦେବେ ଆପଣ ମାନେ ନେଲ୍ ପଲିସ୍ ଲଗାଇ ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ତାକୁ ଶୁଖିବା ପାଇଁ କିଛି ସମୟ ଆପଣମାନେ ଛାଡ଼ିଦେବେ। ଶୁଖିବା ପାଇଁ କିଛି ସମୟ ଛାଡ଼ିଦେବେ। ତାପରେ ସମ୍ପୂର୍ଣ୍ଣ ଭାବରେ ଶୁଖିଗଲେ ଶାଢ଼ୀ କିମ୍ବା ଡ୍ରେସ୍ ଆପଣ ଯାହା ବି ୟୁଜ୍ କରୁଛନ୍ତି ସେଥିରେ ନେଇକି ପିନ୍ଟା ଲଗାଇଦେବେ। ଦେଖିବେ ବାହାରକୁ ଆଗରୁ ଯେଉଁ ଟାଇପ୍ର ଦେଖାଯାଉଥିଲା ଆଉ ସେଇଟା ଦେଖାଯିବନି, ଯେମିତିକି ଆପଣଙ୍କ ଶାଢ଼ୀ କିମ୍ବା ଡ୍ରେସ୍ କଲର୍ ସହିତ ସେଇଟା ମିଶିଯିବ। ଏଇ ଟାଇପ୍ର କରନ୍ତୁ, କଲେ ଯାଇ ଜାଣିପାରିବେ ଆପଣମାନେ। ଆଜିକାଲି ତ ସମସ୍ତଙ୍କ ଘରେ ମ୍ୟାଚିଂ ୟୁଜ୍ କରୁଛନ୍ତି। ସେଥିପାଇଁ ଏଇଟା କିଛି ବଡ଼ ଟିପ୍ସ ନୁହଁ, ଛୋଟ ଟିପ୍ସ। ଆପଣମାନେ ନିଜେ ହିଁ କରନ୍ତୁ ଆଉ କଲେ ଯାଇ ଜାଣିପାରିବେ। ତାହେଲେ ଚାଲନ୍ତୁ ନେକ୍ସଟ ଟିପ୍ସ। ଆମର ଏଇ ଟିପ୍ସରେ ରହିଛି, ଆମେମାନେ ଘରେ ନିହାତି ଭାବରେ ମୋବାଇଲ୍ ଚାର୍ଜର ୟୁଜ୍ କରୁଛନ୍ତି। ଦେଖିବେ ମୋବାଇଲ୍ ଚାର୍ଜର ଯେତେବେଳେ ଆମେ ୟୁଜ୍ କରୁଛନ୍ତି, ଦେଖିବେ ଏଣେ ତେଣେ ପକାଇ ଦେଉଛନ୍ତି କିମ୍ବା ଏପଟ ସେପଟ ହେଇକି ପଡ଼ିକି ରହୁଛି, ଛିଣ୍ଡି ଯାଉଛି, କେତେବେଳେ ହଜି ଯାଉଛି, ସେଇ ଟାଇପ୍ର ହେଉଛି। ସେଥିପାଇଁ ଆମେ କ'ଣ କରିବା ନା, ଆମେ ତାକୁ ସୁରକ୍ଷିତ ଭାବରେ ରଖିବା ପାଇଁ କ'ଣ କରିବା, ଦେଖନ୍ତୁ ମୁଁ କେଉଁ ଟାଇପ୍ର କରୁଛି। ତାକୁ ତାରଟିକୁ ଗୁଡ଼େଇ ଦେବେ। ଗୁଡ଼େଇ ଦେଇ ସାରିକି ଆପଣମାନେ କ'ଣ କରିବେ, ଆପଣଙ୍କ ଘରେ ଡିଆସିଲ୍ ନିହାତି ୟୁଜ୍ କରୁଥିବେ। ଡିଆସିଲ୍ ୟୁଜ୍ କରି ସାରିବା ପରେ ତାରି ଖୋଳଟିକୁ ଆପଣ ନେଇ ଆସିବେ। ଖୋଳଟିକୁ ନେଇ ଆସିକି ତାକୁ ଆରାମସେ ଭଲ ଭାବରେ ସେ ତାରଟିକୁ ଆପଣ ରଖିଦେବେ। ଦେଖନ୍ତୁ ମୁଁ କେଉଁ ଟାଇପ୍ର କରୁଛି, ସେଇ ଟାଇପ୍ର କରନ୍ତୁ, କଲେ ଯାଇ ଆପଣ ଜାଣିପାରିବେ। ନହେଲେ ଖାଲି ଶୁଣିଲେ ଆପଣ ଜାଣିପାରିବେନି। ଦେଖନ୍ତୁ ମୁଁ ନେଇ ଆସିଲି ଗୋଟେ ସରିଲା ଡିଆସିଲ୍ ଖୋଳରେ ମୁଁ ଏଇ ଟାଇପ୍ର ରଖିଦେଲି। ଏଥିରେ ଏଇ ଟାଇପ୍ର କଲେ ମୁଁ ଆରାମସେ ଯୁଆଡ଼େ ଯିବି ବାହାରକୁ କିମ୍ବା ଆପଣମାନେ ଯୁଆଡ଼େ ଯିବେ ଆରାମସେ ତାକୁ ନେଇପାରିବେ ବ୍ୟାଗ୍ରେ ପୁରେଇକି। ନହେଲେ ଏପଟ ସେପଟ ହେଇକି ଅନ୍ୟ ଜିନିଷରେ ଲାଗିକି ରହିଯିବ କିମ୍ବା ଛିଣ୍ଡିଯିବ। ସେଥିପାଇଁ ଆପଣମାନେ ଏଇ ଟାଇପ୍ର କରନ୍ତୁ ଆଉ ମୋବାଇଲ୍ ଚାର୍ଜରକୁ ଆପଣ ସୁରକ୍ଷିତ ଭାବରେ ରଖନ୍ତୁ। ହଉ ତାହେଲେ ସାଙ୍ଗମାନେ, ରହୁଛି ଆଜି ପାଇଁ। ଜୟ ଜଗନ୍ନାଥ।